ମାନେ ଆଜି ଆମେ ଆମ ଦଶମ କ୍ଲାସ୍ ଜୀବବିଜ୍ଞାନର ଦ୍ୱିତୀୟ ଚାପ୍ଟର ଶ୍ଵସନର ଅଭ୍ୟାସ ପ୍ରଶ୍ନପତ୍ର କରିବା। ତାହେଲେ 1 ନମ୍ବର ପ୍ରଶ୍ନ ପିଲାମାନେ ଆମ ପାଇଁ ମନୁଷ୍ୟର ଶ୍ୱାସତନ୍ତ୍ରର ନାମାଙ୍କନ ଚିତ୍ର ଅଙ୍କନ କର। ବୁଝିହେଉଛି ତ? ତାହେଲେ ଶ୍ୱାସତନ୍ତ୍ରର ନାମାଙ୍କନ ଚିତ୍ର ହେଉଛି ଏଇଟା। ବୁଝିହେଉଛି ତ? ମାନେ ଏଇଟା ଶ୍ୱାସତନ୍ତ୍ରର ଚିତ୍ର, ଏଇଟା ଆମର ଶ୍ୱାସକ୍ରିୟା ପାଇଁ ପରୀକ୍ଷଣ, ଯେଉଁ ପରୀକ୍ଷଣ କରୁଛେ ତାର ଚିତ୍ରଟା ମନୁଷ୍ୟର ଶ୍ୱାସତନ୍ତ୍ରର ଚିତ୍ର ହେଉଛି ଏଇଟା। ବୁଝିହେଉଛି ତ? ଆମେ ଲେଖିବା ପରୀକ୍ଷାରେ ଖାଲି ପିଲାମାନେ ଚିତ୍ର କରିଦେଲେ ହେବନି, ତୁମେ ଲେଖିବ ନାସାପଥ କେଉଁଠି, ଗ୍ରସନୀ କେଉଁଠି, ସ୍ୱରପେଟିଆ କେଉଁଠି, ଅନ୍ତଃପଞ୍ଜରା କେଉଁଠି। 2 ନମ୍ବର ପ୍ରଶ୍ନ ପିଲାମାନେ ବିଭିନ୍ନ ପ୍ରକାର ସ୍ଥିତିରେ ଶ୍ଵସନ ବେଳେ ଗ୍ଲୁକୋଜ ଅଣୁ କିପରି ଭାଙ୍ଗେ ରେଖାଙ୍କିତ ଚିତ୍ରରେ ଦର୍ଶା। ବୁଝିହେଉଛି ତ? ତାହେଲେ ପିଲାମାନେ ମୋତେ ତୁମେ କୁହ। ତାହେଲେ ଏଇଟା ଟିକେ ବଡ଼ କରିଦେବା। ପିଲାମାନେ ପ୍ରଥମେ ଆମ ପାଖରେ ଗ୍ଲୁକୋଜ ଥିଲା। ହଁ ତ ଗ୍ଲୁକୋଜ କେତେ କାର୍ବନ ବିଶିଷ୍ଟ? 6 କାର୍ବନ ବିଶିଷ୍ଟ, C6H12O6। ତାହେଲେ କାର୍ବନ କେତେଟା ହେଲା? 6 ଗୋଟି ହେଲା। ସିଏ ଭାଙ୍ଗିବ ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ, ପ୍ରଥମେ ଭାଙ୍ଗିବାରୁ ପାଇରୁଭେଟ ଅମ୍ଳ ତିଆରି ହେଲା, ଯିଏକି 3 କାର୍ବନ ବିଶିଷ୍ଟ। ସେଇ ପାଇରୁଭେଟ ଅମ୍ଳ 3 ପ୍ରକାର ରିଆକ୍ସନ କରିବ। ଗୋଟେ ହେଲା ଅମ୍ଳଜାନ ଅନୁପସ୍ଥିତିରେ, ଗୋଟେ ହେଲା ଅମ୍ଳଜାନ ଅଭାବରେ, ଆଉ ଗୋଟେ ହେଲା ଅମ୍ଳଜାନ ଉପସ୍ଥିତିରେ। ତାହେଲେ ଅମ୍ଳଜାନ ଅନୁପସ୍ଥିତିରେ ଇଷ୍ଟର ଉପସ୍ଥିତିରେ ଆମର ଇଥାନଲ ତିଆରି ହେଲା। ବୁଝିହେଉଛି ତ? ଅମ୍ଳଜାନ ଅଭାବରେ ମୂଳୁ ନାହିଁ ପେଶିକୋଷର ଇଏରେ ଲାକ୍ଟିକ୍ ଅମ୍ଳ ତିଆରି ହେଲା, ଏବଂ ଅମ୍ଳଜାନ ଉପସ୍ଥିତିରେ ଆମର ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି ନିର୍ଗତ ହେଲା। ବୁଝିହେଉଛି ତ? 3 ନମ୍ବର ଦେଖିବା ପିଲାମାନେ, ସମ୍ବାତନ ଓ ଗ୍ୟାସ୍ ପରିବହନ କିପରି ହୁଏ ଆମେ ଲେଖିବା। ବୁଝିହେଉଛି ତ? ତାହେଲେ ପ୍ରଥମେ ଆମର ଆସିଲା ସମ୍ବାଦନ। ପିଲାମାନେ ସମ୍ବାଦନ ହେଉଛି 2 ପର୍ଯ୍ୟାୟ ବିଶିଷ୍ଟ। ଗୋଟେ ହେଲା ପ୍ରଶ୍ୱାସ, ଯାହା ଆମେ ଭିତରକୁ ନେଉଛେ, ନିଶ୍ୱାସ ଯାହା ଆମେ ତ୍ୟାଗ କରୁଛେ। ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ ଆମେ ପ୍ରଶ୍ୱାସ, ବାୟୁର ପ୍ରସ୍ଥାନକୁ ନିଶ୍ୱାସ କହିଲେ। ଜଣେ ସୁସ୍ଥ ବ୍ୟକ୍ତି ଏହି ପ୍ରଶ୍ୱାସ ଓ ନିଶ୍ୱାସ ହାର ମିନିଟକୁ ପ୍ରାୟ 15ରୁ 20 ଥର। ଫୁସଫୁସ ବକ୍ଷଗହ୍ୱର ମଧ୍ୟରେ ରହିଥାଏ ଓ ବକ୍ଷଗହ୍ୱର ଏକ ଫମ୍ପା ପବନ ନିରୋଧୀ କୋଠରୀ ଅଟେ। ପରୀକ୍ଷାରେ ବହୁତ ଥର ସର୍ଟ କୋଶ୍ଚିନ୍ ଆମର ଆସିଛି। ଏହାର ଆଗପଟ ଷ୍ଟର୍ନମ୍ର ଓ ପଛପଟେ ମେରୁଦଣ୍ଡ ଦ୍ୱାରା, 2 ପଟେ ପିଞ୍ଜରା ହାଡ଼ ଓ ଅନ୍ତଃପିଞ୍ଜରା ମାଂସପେଶୀ ଦ୍ୱାରା ଏବଂ ତଳପଟେ ମଧ୍ୟଛନ୍ଦ ଦ୍ୱାରା ଆବଦ୍ଧ ହୋଇ ରହିଛି। ମଧ୍ୟଛନ୍ଦା ଏକ ଗମ୍ବୁଜ ଆକାରର ପେଶୀବହୁଳ ପଟ। ଏହା ଆମର ବକ୍ଷଗହ୍ୱର ଉଦର ଗହ୍ୱରକୁ ପୃଥକ କରିଛି। ସେଇଭଳି ଭାବରେ ଇଏ ଗଲା ସମ୍ବାଦନ ବିଷୟରେ ଆମେ ଲେଖିଲେ। ବର୍ତ୍ତମାନ ଆମେ ଲେଖିବା କ'ଣ? ପଢ଼ିବା ଗ୍ୟାସ୍ ପରିବହନ। ତାହେଲେ ରକ୍ତ ଲୋହିତ କଣିକା ଆରବିସିରେ ହିମୋଗ୍ଲୋବିନ୍ ଥାଏ, ଆମେ ପଢ଼ିଛେ ବିଷୟ ଭିତରେ। ଏହା ଅମ୍ଳଜାନ ଗ୍ରହଣ କରି ଅଗ୍ନି ହିମୋଗ୍ଲୋବିନ୍ରେ ପରିଣତ ହୁଏ। ଅଗ୍ନି ନଟା ଭୁଲ ଲେଖା ହେଇଛି, ହେଲା ଅକ୍ସି, ଏଇ ତଳେ ଠିକ୍ ଲଗାହେଇଛି, ଅକ୍ସି ହିମୋଗ୍ଲୋବିନ୍ ହେଲା। ଯେତେବେଳେ ଆରବିସିଟା ବା ହିମୋଗ୍ଲୋବିନ୍ଟା ଅକ୍ସିଜେନ ଗ୍ରହଣ କଲା, ଅକ୍ସି ହିମୋଗ୍ଲୋବିନ୍ ହେବ, ଏବଂ ସେଇ ଅକ୍ସି ହିମୋଗ୍ଲୋବିନ୍ ରକ୍ତ ମାଧ୍ୟମରେ ଶରୀରର ପ୍ରତ୍ୟେକ କୋଷ ନିକଟରେ ପହଞ୍ଚେ। କୋଷ ନିକଟରେ ଅକ୍ସି ହିମୋଗ୍ଲୋବିନ୍ ଭାଙ୍ଗି ଅମ୍ଳଜାନ ଓ ହିମୋଗ୍ଲୋବିନ୍ ସୃଷ୍ଟି ହେଲା। ପିଲାମାନେ ପ୍ରଥମେ କ'ଣ ହେଲା? ଆମର ହିମୋଗ୍ଲୋବିନ୍ ରକ୍ତର ଲୋହିତ କଣିକାରେ ଅଛି। ସେଇ ହିମୋଗ୍ଲୋବିନ୍ ଅକ୍ସିଜେନ ସହିତ ରିଆକ୍ସନ କରିକି ଅକ୍ସି ହିମୋଗ୍ଲୋବିନ୍ ହେଇକି ପ୍ରତ୍ୟେକ ଶରୀରର କୋଷ ପାଖରେ ପହଞ୍ଚିଲା, ଏବଂ କୋଷ ନିକଟରେ ପହଞ୍ଚି ପୁଣି ଭାଙ୍ଗିଗଲା, ପୁଣି ଭାଙ୍ଗିକି ପୁଣି ଅମ୍ଳଜାନ ଓ ହିମୋଗ୍ଲୋବିନ୍ ହେଇଗଲା। ଏହି ଅମ୍ଳଜାନ କୋଷମାନ ମଧ୍ୟକୁ ପ୍ରବେଶ କରେ ଏବଂ କୋଷମାନଙ୍କୁ ନିର୍ଗତ ଅଙ୍ଗାରକାମ୍ଳ ଗ୍ୟାସ୍ ରକ୍ତକୁ ଚାଲି ଆସେ। କୋଷ ସ୍ତରରେ ଘଟୁଥିବା ଏହି ଗ୍ୟାସୀୟ ବିନିମୟ ମଧ୍ୟ ବିସରଣ ପ୍ରକ୍ରିୟା ଦ୍ୱାରା ହୋଇଥାଏ। କୋଷରୁ ନିର୍ଗତ ଅଙ୍ଗାରକାମ୍ଳ ଗ୍ୟାସ୍ ରକ୍ତ ମାଧ୍ୟମରେ ଫୁସଫୁସରେ ପହଞ୍ଚେ ଓ ବିସରଣ ପ୍ରକ୍ରିୟା ଦ୍ୱାରା ରକ୍ତରୁ ଫୁସଫୁସ କୋଟରିକା ବାଟ ଦେଇ ବାୟୁମଣ୍ଡଳକୁ ନିର୍ଗତ ହୋଇଥାଏ। ବୁଝି ହେଲା କି ନାହିଁ ମୋତେ କୁହ? ହେଲା ତ? ତାପରେ 4 ନମ୍ବର ପ୍ରଶ୍ନ ପିଲାମାନେ, ପାର୍ଥକ୍ୟ 3 ମାର୍କର ବହୁତ ଥର ପରୀକ୍ଷାରେ ବୋର୍ଡ଼ ପରୀକ୍ଷାରେ ଆସିଛି ଆମର। ବାୟୁ ଅପଜୀବୀ ଶୋଷଣ ଓ ବାୟୁ ଉପଜୀବୀ ଶୋଷଣ ମଧ୍ୟରେ ପାର୍ଥକ୍ୟ କ'ଣ? ତାହେଲେ ପ୍ରଥମେ ଆମେ ବାୟୁ ଉପଜୀବୀ ଲେଖିଲେ, ତାପରେ ବାୟୁ ଅପଜୀବୀ ଲେଖିଲେ। ଯଦି ଅମ୍ଳଜାନର ଉପସ୍ଥିତିରେ କୌଣସି ରିଆକ୍ସନ ହେଉଛି, ତାକୁ ଆମେ ବାୟୁ ଉପଜୀବୀ ଶୋଷଣ କହିଲା। ଯଦି ଅମ୍ଳଜାନ ଦରକାର ନାହିଁ, ତାହେଲେ ବାୟୁ ଅପଜୀବୀ ଶୋଷଣ। ଏଥିରେ କ'ଣ ହେଉଛି?
ଅଧିକ ଶକ୍ତି ଉତ୍ପନ୍ନ ହୋଇ 38ଟି ଏଟିପି ଅଣୁ ଗଠନ କରେ। ଏଠାରେ କମ୍ ଶକ୍ତି ଉତ୍ପନ୍ନ ହୋଇ 2ଟି ଏଟିପି ଅଣୁ ଗଠନ କରେ। ଏଥିରେ ଅଙ୍ଗାରକାମ୍ଳ ଓ ଜଳ ମୁକ୍ତ ହୋଇଥାଏ। ଏଥିରେ ଇଥାନଲ ସୁରସର ବା ଲାକ୍ଟିକ୍ ଅମ୍ଳ ସୃଷ୍ଟି ହୋଇଥାଏ। ଏଥିରେ ଗ୍ଲୁକୋଜ ସମ୍ପୂର୍ଣ୍ଣ ଜାରଣ ହୁଏ। ଏଥିରେ ଗ୍ଲୁକୋଜ ଅସମ୍ପୂର୍ଣ୍ଣ ଜାରଣ ହୁଏ। 5 ନମ୍ବର ପ୍ରଶ୍ନ ପିଲାମାନେ ଆମ ପାଇଁ କୋଷୀୟ ଶୋଷଣ କ'ଣ? ଗ୍ଲାଇକୋଲିସିସ୍ ଓ ସାଇଟ୍ରିକ୍ ଅମ୍ଳଚକ୍ର ବିଷୟରେ ଲେଖ। ପିଲାମାନେ କୋଷ ମଧ୍ୟରେ ଅମ୍ଳଜାନର ଉପସ୍ଥିତିରେ ଗ୍ଲୁକୋଜର ଜାରଣ ସହ ଶକ୍ତି ମୋଚନ ପ୍ରକ୍ରିୟାକୁ ଆମେ କୋଷୀୟ ଶୋଷଣ କହିବା। ଏଇଟା 3 ପ୍ରକ୍ରିୟାରେ ହେବ। ଗୋଟେ ହେଲା ଗ୍ଲାଇକୋଲିସିସ୍, ଗୋଟେ ହେଲା ସାଇଟ୍ରିକ୍ ଅମ୍ଳଚକ୍ର, ଗୋଟେ ହେଲା ଇଲେକ୍ଟ୍ରନ ପରିବହନ ସଂସ୍ଥା। ପରୀକ୍ଷାରେ ମନେ ରଖ, ଆମର ଗୋଟେ କୋଶ୍ଚିନ୍ ଯେମିତି ହେଲେ 3 ମାର୍କ ଆସିବ। ଗ୍ଲାଇକୋଲିସିସ୍ ହେଉ କିମ୍ବା ସାଇଟ୍ରିକ୍ ଅମ୍ଳଚକ୍ର ହେଉ କିମ୍ବା ଇଲେକ୍ଟ୍ରନ ପରିବହନ ସଂସ୍ଥା ହେଉ, ଯେମିତି ହେଲେ 3 ମାର୍କର କୋଶ୍ଚିନ୍ ଆସିବ ଗୋଟେ। ଆଉ ସର୍ଟ କୋଶ୍ଚିନ୍ 1ରୁ 2 ମାର୍କ ପଡ଼ିବ। ବୁଝିହେଉଛି ତ? ତେଣୁ ଏହି ବିଷୟକୁ ସମ୍ପୂର୍ଣ୍ଣ ଭାବରେ ପ୍ରାଞ୍ଜଳ ଭାବରେ ପଢ଼ିବ। ପୁରା ଘୋଷିକି ପ୍ରାଣୀ କରିଦେବ, ଯେମିତି ପାଟି ମାନେ ବାହାରୁଥିବ ଉତ୍ତର। କୋଶ୍ଚିନ୍ ଦେଖୁ ଦେଖୁ ଉତ୍ତର କରିବ, ଅପସନ୍ ଦରକାର ନାହିଁ ତମର। ଗ୍ଲାଇକୋଲିସିସ୍ ପିଲାମାନେ କହୁଛି, ଗ୍ଲାଇକୋଲିସିସ୍ ତ ପଢ଼ିବା। ସେଇ ପିଲାମାନେ 90% ରଖନ୍ତି ଯେଉଁ ପିଲାମାନଙ୍କ ଆଖି ଆଗରେ ଉତ୍ତର ଥାଏ, ନା କି ଅପସନ୍ ଦେଖିଲେ ଉତ୍ତର କରନ୍ତି। ବୁଝି ହେଉଛି ତ? ଆମକୁ ଯଦି 90% ଏବଭ୍ ସ୍କୋର କରିବାର ଅଛି, ତାହେଲେ ଆଗ ଭାବ ମୁଁ ରଖିପାରିବି। ପିଲାମାନେ ଆମ ଗାଁର କିଛି ପିଲା ଥିଲେ, କ'ଣ ମୁଁ ପଚାରି କେତେ ମାର୍କ ରହିବ? 75% ରହିବ। ତାଙ୍କର ଅଲରେଡ଼ି 70% ରହିବ, କାରଣ ତାଙ୍କର ମାଇଣ୍ଡ ସେତେ ଛୋଟ। 90 ଚିନ୍ତା କର, 75 ଆଶା କଲେ 75ରୁ ବି କମ୍ ରହିବ, କାରଣ ଆମ ପରିଶ୍ରମ ହେଉଛି 75% ଆଶା କରୁଛେ। ପରିଶ୍ରମ ସେଇ ଅନୁସାରେ କମିଯିବ। ଯଦି 90କୁ ଆଶା କରିବା, 95କୁ ଆଶା କରିବା, 98କୁ ଆଶା କରିବା, ତାହେଲେ ଆମ ପରିଶ୍ରମ ସେଇ ଅନୁସାରେ ବଢ଼ିଯିବ। ଖାଲି ସ୍କୁଲ ଯାଉନେ ଆମେ 10ମ ପାସ୍ କରିବା ପାଇଁ, ଆମକୁ ଯଦି ଏକ ଭଲ ସ୍କୋର କରିବାର ଅଛି ହେଲା, ତାହେଲେ ଆମେ ସେଇ ଅନୁସାରେ ପ୍ରତିଟି ୱାର୍ଡ଼ର ମିନିଂ ଜାଣିଥିବା, ପ୍ରତିଟି ଲାଇନ୍ର ଅର୍ଥ ଜାଣିଥିବା ଏବଂ ସବୁ ପଢ଼ିଥିବା। ତାହେଲେ ଗ୍ଲାଇକୋଲିସିସ୍ କୋଷ ଜୀବକ କୋଷ ଝିଲ୍ଲି ଦ୍ୱାରା ଆମ ଆବୃତ। ଏଠାରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ ହେଲା। ଗ୍ଲାଇକୋଲିସିସ୍ ପ୍ରକ୍ରିୟା କେଉଁଠି ସମ୍ପାଦିତ ହେଲା? 1 ମାର୍କ। ପ୍ରଥମ ସୋପାନରେ 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁ ଏଟିପି ଗ୍ରହଣ କରି ଉଦ୍ଦୀପିତ ହେବା ଦ୍ୱାରା 3 କାର୍ବନ ଯୁକ୍ତ ଶର୍କରାରେ ବିଭକ୍ତ ହେବ ଏବଂ ଦ୍ୱିତୀୟ ସୋପାନରେ 3 କାର୍ବନ ଯୁକ୍ତ ଶର୍କରା ଜୈବ ରାସାୟନିକ କ୍ରିୟା ଦ୍ୱାରା ପାଇରୁଭିକ ଅମ୍ଳରେ ପରିଣତ ହେବ ଏବଂ ଶକ୍ତି ମୁଦ୍ରା ଏଟିପି ଓ ସହକାରକ NADH2 ଉତ୍ପନ୍ନ ହେବ। ବୁଝି ହେଉଛି ତ? ଏଇଟା ହେଲା ଆମର ଗ୍ଲାଇକୋଲିସିସ୍। ନେକ୍ସଟ ଆମର ସାଇଟ୍ରିକ୍ ଅମ୍ଳଚକ୍ର। ମ୍ୟାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳଚକ୍ର ପ୍ରକ୍ରିୟା ସଂଗଠିତ ହୋଇଥାଏ ହେଲା। ସେଠି କେଉଁଠି ସଂଗଠିତ ହୋଇଥାଏ, ଏଠି କେଉଁଠି ସଂଗଠିତ ହୋଇଥାଏ। ଏମିତି ପାର୍ଥକ୍ୟ ଦର୍ଶାଇକି ପଢ଼ିଲେ ସହଜରେ ଆମର ମନେ ରହିବ। ଅମ୍ଳଜାନ ଉପସ୍ଥିତିରେ ପାଇରୁଭିକ ଅମ୍ଳ ମାଇଟୋକଣ୍ଡ୍ରିଆରେ ପଶି ପ୍ରଥମ ପର୍ଯ୍ୟାୟରେ ଏନଜାଇମ୍ ଦ୍ୱାରା 2 କାର୍ବନ ଯୁକ୍ତ ସକ୍ରିୟ ଅଣୁରେ ପରିବର୍ତ୍ତିତ ହୁଏ ଓ ଅଙ୍ଗାରକାମ୍ଳ ନିର୍ଗତ ହୁଏ। NADH2 ମଧ୍ୟ ସଂଶ୍ଳେଷିତ ହୋଇଥାଏ। ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହୁଏ? ସାଇଟ୍ରିକ୍ ଅମ୍ଳଚକ୍ର ଗ୍ରାହକ ଅଣୁ 4 କାର୍ବନ ଯୁକ୍ତ କ'ଣ ଅକ୍ସିଲାକ୍ଟିକ୍ ଏସିଡ୍ ଅମ୍ଳର କାର୍ବନ ଯୁକ୍ତ ସକ୍ରିୟ ଅଣୁକୁ ଗ୍ରହଣ କରି 6 କାର୍ବନ ଯୁକ୍ତ ସାଇଟ୍ରିକ୍ ଅମ୍ଳରେ ପରିଣତ ହୁଏ। ଅଙ୍ଗାରକାମ୍ଳ ନିର୍ଗତ ହେବା ସହ NADH2 FADH2 ATP ଉତ୍ପନ୍ନ ହୋଇଥାଏ ହେଲା। ଏଇଟା ହେଲା ସାଇଟ୍ରିକ୍ ଅମ୍ଳଚକ୍ର। ଏମିତି ଆମର ଇଲେକ୍ଟ୍ରନ ପରିବହନ ସଂସ୍ଥା କୋଶ୍ଚିନ୍ ଦେଇନି। 6 ନମ୍ବର ପ୍ରଶ୍ନ, କୋଷୀୟ ଶୋଷଣ ଆଧାର ବିଷୟରେ ଲେଖ। ପିଲାମାନେ କୋଷ ଭିତରେ କୋଷ ଜୀବକ ରହିଲା। କୋଷ ଜୀବକ କୋଷ ଝିଲ୍ଲି ଦ୍ୱାରା ଆବୃତ। ବିଭିନ୍ନ ଅଙ୍ଗିକା, ଏନଜାଇମ୍ ଓ ପୋଷକ ଅଣୁ ମଧ୍ୟ ଥାଏ। ମାଇଟୋକଣ୍ଡ୍ରିଆକୁ କ'ଣ କୁହାଯାଏ? ପାୱାର ହାଉସ୍ ଅଫ୍ ସେଲ୍। ଅଙ୍ଗିକା ଦ୍ୱିସ୍ତରୀୟ ଝିଲ୍ଲି ଦ୍ୱାରା ଆବୃତ। ଏହା ଭିତରେ ରସପୂର୍ଣ୍ଣ ମ୍ୟାଟ୍ରିକ୍ସ ଥାଏ। ଏଥିରେ ବିଭିନ୍ନ ଜୈବିକ ଅମ୍ଳ, ଏନଜାଇମ୍, ଲିପିଡ୍, ପ୍ରୋଟିନ୍ ଅଣୁ ଥାଏ। ଦ୍ୱିସ୍ତରୀୟ ଝିଲ୍ଲିର ଅନ୍ତଃଝିଲ୍ଲି ଭାଙ୍ଗକୁ କ୍ରିଷ୍ଟ କୁହାଯାଏ। ମ୍ୟାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳଚକ୍ର ଓ ଅନ୍ତଃଝିଲ୍ଲିରେ ଇଲେକ୍ଟ୍ରନ ପରିବହନ ସଂସ୍ଥା କାର୍ଯ୍ୟ କରିଥାଏ। ପିଲାମାନେ ସେକେଣ୍ଡ ପାର୍ଟରେ ଆମେ ଆଉ ବାକି ତ କୋଶ୍ଚିନ୍ କରିବା।